ଭୋକ ବାବୁଲାରେ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ ଲୋକଙ୍କର ମୁଣ୍ଡ ଆଉ କାମ କରୁନି ନେତାଙ୍କର। ସେଇଟା ସଭା ନଥିଲା, ସେଠି ମୋର ଜଣେ ଗାଁର ମୁରବୀଙ୍କର ମୃତ୍ୟୁ ହେଇଯାଇଥିଲା, ସେଇଟା ଏକାଦଶାହ କାର୍ଯ୍ୟ ଥିଲା, ସ୍ମୃତିଚାରଣ ସଭା ଥିଲା। ସିଏ ଆମ ଗାଁର ଭାଇଟିଏ ଚାକିରି କରିଛି, ଚାକିରି କଲେ ମଧ୍ୟ ସେ ଗାଁର ଭାଇ ଏବଂ ଆମ ପରିବାରର ଲୋକ, ସେଠି ପହଞ୍ଚିବାର କିଛି କାରଣ ନାହିଁ, ପହଞ୍ଚିବାର କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭୋକ ବାଉଳରେ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ ନେତା ବାଉଳି ଚାଉଳି ହେଉଛନ୍ତି, ମଲା ହଡ଼ା ଆଉ ଘୋଡ଼ା। ଯେତେବେଳେ ଲୋକଟା ମରିଯାଉଛି ଯେମିତି ଛଟପଟ ହୁଏ, ସେମିତି ସେଇ ଅବସ୍ଥା ତାଙ୍କର ଆସିଛି। ବାସ୍ତବରେ ବୁଝିବା କଥା କ'ଣ ଘଟଣା, ସେଇଟା ଗୋଟେ ଏକାଦଶା କାର୍ଯ୍ୟ। ସେଠିକି ତାଙ୍କ ଗାଁର ଲୋକ ସିଏ ଯାଇଥିଲେ, ଏଇଟାକୁ କୁହାଯିବ ଇଲେକ୍ସନ୍ ପ୍ରଚାରର ଉଲ୍ଲଙ୍ଘନ କଥା, ତାଙ୍କୁ କିଛି ଜଣା ନାହିଁ। 50 କୋଟି ଆପଣଙ୍କ ପାଖରେ ଭୁଲ ଖବର ଅଛି, 100 କୋଟିରୁ ଉର୍ଦ୍ଧ ହଜାର ହଜାର କୋଟି ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ନେଇଯାଇଛନ୍ତି ଏ ଦେଶରୁ। ଆପଣଙ୍କ ପାଖରେ ଗୋଟେ ଭୁଲ ତଥ୍ୟ, ମିଡ଼ିଆବାଲା ତ ଅଧା ଦିଅନ୍ତି ରିପୋର୍ଟ, ଆଉ ପୁରା ଦେଇପାରନ୍ତିନି। ବର୍ତ୍ତମାନ ଆପଣ ଯେଉଁ 50 କୋଟିଟା ଆଖିରେ ଦେଖୁଛନ୍ତି, 50 ହଜାର କୋଟି ଓଡ଼ିଶାରୁ ପଳେଇଲାଣି ବାହାରକୁ, ଏକଥା ଆପଣମାନେ ଜାଣିନାହାନ୍ତି। ଆପଣମାନେ ଭଲ ଜାଣିଛନ୍ତି, ଆମକୁ କାହିଁ ପଚାରୁଛନ୍ତି? ଆପଣମାନେ ସାମ୍ବାଦିକ ସବୁ ଖବର ରଖିଛନ୍ତି, ଆମକୁ ପଚାରି କାହିଁ ଘାଣ୍ଟୁଛନ୍ତି ଆପଣ? ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ କଥା କୁହନ୍ତି। ସେଇଟା ତ ଏଇଟା ଖୁଚୁରା କଥାଟା, 50 ହଜାର କୋଟି ଏ ଓଡ଼ିଶା ରାଜ୍ୟରୁ ନେଇକିରି ବିଦେଶରେ ଏବଂ ବାହାରେ ବିଭିନ୍ନ ଜାଗାରେ ସେ ପଇସାକୁ ରଖିଦେଇଛନ୍ତି।